ଯୌଗିକ ପ୍ରକରଣ। ଯୋଗ କହିଲେ ସାଧାରଣତଃ ସମସ୍ତ ବିଷୟରୁ ମନକୁ ନିବୃତ୍ତ କରିବାକୁ ବୁଝାଏ। ସେହି ଯୋଗ ଅନେକ ପ୍ରକାର, ଯଥା ଯମ, ନିୟମ, ଆସନ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଓ ସମାଧି। ସାଧାରଣତଃ ଏହି 7ଟି ଉପାୟରେ ଯୋଗ କରିବାକୁ ହୁଏ। ଯମ ଯୋଗୀ ପ୍ରଥମରେ ଆହାର, ନିଦ୍ରା ଏବଂ ସାଂସାରିକ ବିଷୟମାନଙ୍କୁ କ୍ରମେ କ୍ରମେ ମନକୁ ନିବୃତ୍ତ କରି ଶାନ୍ତି ଆଡ଼କୁ ନେବାର ନାମ ହେଉଛି ଯୋଗ। ନିୟମ ବୈଦିକ ନିୟମ ପୂର୍ବରୁ ଯାହା ଅଛି ତାହାକୁ ଏକାଗ୍ର ଚିତ୍ତରେ ପାଳନ କରି ଚିତ୍ତ ଚାଞ୍ଚଲ୍ୟର ବିଷମ ଭୋଗରେ ଉଦାସୀନତା, ଯଥା ଲାଭରେ ସନ୍ତୋଷ, ଶତ୍ରୁ ମିତ୍ରାଦିମାନଙ୍କଠାରେ ସମବୁଦ୍ଧି, ଭେଦ ଜ୍ଞାନ ବିରହିତ, ଦମ୍ଭ ଅହଙ୍କାର, ଆତ୍ମବଢ଼ିବା, ତ୍ୟାଗ, ଭଗବାନଙ୍କଠାରେ ଆତ୍ମନିର୍ଭରଶୀଳ ଏବଂ ଆସ୍ତିକ୍ୟ ବୃଦ୍ଧି ହେବାକୁ ନିୟମ କୁହନ୍ତି। ଆସନ ଯୋଗ ସିଦ୍ଧି ପାଇବା ପାଇଁ ସାଧକ ଯେଉଁ ଭାବରେ ବସି ଯୋଗ କରେ ତାହାକୁ ଆସନ କୁହାଯାଏ। ସେ ଆସନ ବହୁତ ପ୍ରକାର, ଯଥା ପଦ୍ମାସନ, ଚତୁର୍ଥୀତ ପଦ୍ମାସନ, ବଦ୍ଧାସନ, ସିଦ୍ଧାସନ, ଗରୁଡ଼ାସନ, ବକାସନ ଇତ୍ୟାଦି। ଭେଦରେ ନାନା ପ୍ରକାର ଆସନରେ ପ୍ରମାଣ ଅଛି। ଏହି ସମସ୍ତ ଆସନରେ ବସି ଯୋଗୀ ଯୋଗ କରେ। ଭକ୍ତ ଆସନରେ ଯୋଗୀ ମନ ସ୍ଥିର ହୁଏ ଏବଂ ଏକାଗ୍ର ଆସେ। ଅନ୍ୟାନ୍ୟ ଇନ୍ଦ୍ରିୟମାନଙ୍କ ଠାରୁ ମନ ନିବୃତ୍ତ ହୁଏ। ତେଣୁ ଭକ୍ତ ସମସ୍ତ ଅଭ୍ୟାସ କରିବା ଯୋଗୀର କର୍ତ୍ତବ୍ୟ। ପ୍ରତ୍ୟାହାର ସ୍ଥୂଳତଃ ପ୍ରତ୍ୟାହାର କହିଲେ ପ୍ରତି ଯୁକ୍ତ ଆହାର। ମନକୁ ସମସ୍ତ ଇନ୍ଦ୍ରିୟ ଜନିତ କାର୍ଯ୍ୟରୁ ବା ବିଷୟ ଭୋଗରୁ ନିବୃତ୍ତ କରିବାକୁ ବୁଝାଏ। ଏହି ପ୍ରତ୍ୟାହାରରେ ପ୍ରାଣାୟାମ କରି ପ୍ରାଣାଦି ପଞ୍ଚବାୟୁକୁ କ୍ରମଶଃ ଊର୍ଦ୍ଧ୍ୱ ଆଡ଼କୁ ଟେକି ହୃଦ ପଦ୍ମସ୍ଥ ପରମାତ୍ମାଙ୍କ ସହିତ ମିଳିତ କରିବାକୁ ହୁଏ। ମନକୁ ସବୁବେଳେ ବିକାରଶୂନ୍ୟ ଏବଂ ଅହନ୍ତା, ମମତାଦି ମୂଢ଼ ଭାବାପନ୍ନ ସ୍ୱଭାବ ତ୍ୟାଗ କରିବା ପାଇଁ ଯୋଗ ଶାସ୍ତ୍ରର ଏହି ପ୍ରତ୍ୟାହାର ଅବତାରଣ। ପ୍ରତ୍ୟାହାର କଲାବେଳେ ଯୋଗୀ ସବୁବେଳେ ସତକଥା ବା ଭଗବତ ଚର୍ଚ୍ଚା କରିବା ଉଚିତ। କାରଣ ଭଗବତ ନାମ ସ୍ମରଣ ଦ୍ୱାରା ମନ ଅନ୍ୟାନ୍ୟ କ୍ରମଶଃ ନିବୃତ୍ତ ହୁଏ। ଧ୍ୟାନ ଯେତେବେଳେ ଏହି ପ୍ରକାର ହାରରେ ମନ ବିଷୟ ଭୋଗରୁ ରହିତ ହୋଇ ଏକମାତ୍ର ପରମବ୍ରହ୍ମକୁ ଚିନ୍ତା କରେ ଏବଂ ପରମବ୍ରହ୍ମଙ୍କ ଚାପ ଅନ୍ତର ଦୃଷ୍ଟିରେ ପ୍ରତିଫଳିତ ହୁଏ, ସେତିକି ହେଲେ ଏହି ଧ୍ୟାନର ଆବଶ୍ୟକ। ଧ୍ୟାନ ଦ୍ୱାରା ଭଗବାନଙ୍କର ଚାପ ଚିନ୍ତା କରିବାକୁ ହୁଏ। ସାଧାରଣତଃ ସ୍ଥୂଳ ଧ୍ୟାନର ମନ୍ତ୍ରାଦି ଜପ ଦେବତାର ରୂପ ଚିନ୍ତା କରାଯାଏ, କିନ୍ତୁ ସୂକ୍ଷ୍ମ ଧ୍ୟାନରେ ଧ୍ୟେୟ ଦେବତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସୂକ୍ଷ୍ମ ରୂପର ଚିନ୍ତା କରିବାକୁ ହୁଏ। ଯେତେବେଳେ ଯୋଗୀର ପ୍ରତ୍ୟାହାର ନଥାଏ, କେବଳ ସେହି ପରମାତ୍ମା ପରମବ୍ରହ୍ମଙ୍କ ବ୍ୟତୀତ ଅନ୍ୟ ବସ୍ତୁ ଯୋଗୀର ହୃଦୟକୁ ସ୍ପର୍ଶ କରେ ନାହିଁ। ଏହା ପ୍ରତ୍ୟାହାର ପରେ କାରଣ ପ୍ରତ୍ୟାହାରରେ ସମସ୍ତ ଇନ୍ଦ୍ରିୟ ଶୋଷ ବିଷୟରୁ ନିବୃତ୍ତ ହୋଇ କେବଳ ପରମାତ୍ମାଙ୍କ ଆଡ଼କୁ ଉନ୍ମୁଖ ହୋଇ ରହିଥାଏ। ଧାରଣା ଧ୍ୟାନରେ ପରମବ୍ରହ୍ମଙ୍କର ଯେଉଁ ସଜନାନ ଘନମୟ ଚାପ